ଆମର ସମସ୍ତଙ୍କର ଗୋଟିଏ ଭୟ, ନିଜ ଗାଁ ମଶାଣି, ପର ଗାଁ ପୋଖରୀ। ତେଣୁ ଆମେ ମଶାଣି କଥାକୁ ଦେଖିବା। ମଶାଣିଟା ସେଇଟା ହେଉଛି ଆବାହନ କାଳରୁ ରହିଛି। ଧ୍ରୁବ ସତ୍ୟ ମୃତ୍ୟୁ, ଜନ୍ମ ମୃତ୍ୟୁ ଭିତରେ ଧ୍ରୁବ ସତ୍ୟ ହେଉଛି ମୃତ୍ୟୁ। ମୃତ୍ୟୁରେ ଆମେ କେଉଁଠିକି ଯିବା? ସମସ୍ତେ ଶ୍ମଶାନକୁ ଯାଆନ୍ତି। ବର୍ତ୍ତମାନ ସେ ଶ୍ମଶାନ କ'ଣ ଯେ ତାକୁ କୁହାଯାଏ ପବିତ୍ର। କାହିଁକି ନା ସେ ଆବାହନ କାଳରୁ ଯେଉଁ ଆମର ଯେଉଁ କକା, ଦଦା, ମା, ମାଉସୀ ସମସ୍ତେ ସେଥିରେ ସତ୍କାର ହୁଅନ୍ତି ଗୋଟିଏ ଜାଗାରେ। ସେଥିପାଇଁ ତାକୁ କ'ଣ କରନ୍ତି ନା ପୂଜା କରନ୍ତି। ମଶାଣିକୁ ଯେତେବେଳେ ଯାଆନ୍ତି, କ'ଣ ନା ପିଣ୍ଡ ବା ଯେଉଁ ତାଙ୍କର ମସ୍ତି ବିସର୍ଜନ କରିବାକୁ ମଶାଣିରୁ ମାଟି ନିଅନ୍ତି। କାହିଁକି ମାଟି ନିଅନ୍ତି ନା ସେଥିରେ ସମସ୍ତଙ୍କର ଅଂଶ ବିଶେଷ ଥାଏ। ତେଣୁ ତାକୁ ସଂସ୍କାର କରାଯାଏ। ତେଣୁ ସେଗୁଡ଼ା ହେଉଛି ପବିତ୍ର ପବିତ୍ର ଜାଗା। ଆଉ ତାକୁ ମଧ୍ୟ ଏଇ ଦୀପାବଳିରେ ଅନେକ ଅଛନ୍ତି, ତାକୁ ଦୀପଦାନ କରନ୍ତି। ଆଉ ଏଇ ଯେଉଁମାନେ ଗୁଣିଆ ଅଛନ୍ତି, ଏଇ ଆଜିର ଦିନରେ, ଏ ଦୀପାବଳି ଦିନ ସେମାନେ କ'ଣ କରନ୍ତି ନା ତାଙ୍କର ଯେଉଁ ସାଧନା ସେଇଦିନ ଆରମ୍ଭ କରନ୍ତି, ସିଦ୍ଧି ଲାଭ କରିବା ପାଇଁ। ସେଇଦିନ, କେଉଁ ଦିନ? ଦୀପାବଳି ଦିନ। ଏ ଦୀପାବଳି ହେଉଛି ମହାନ କଥା। ତାପରେ ମଶାଣି ହେଉଛି, ଏଇଗୁଟା ହେଉଛି ସେଇ ପବିତ୍ରତା। ଏଇ ମଶାଣିକି ନେଇକରି ଆମର ବର୍ତ୍ତମାନ ଦେଖିବା, ବିଭିନ୍ନ ଜାଗାରେ ମଶାଣିର ଆଉ ଅସ୍ତିତ୍ୱ ନାହିଁ। କେଉଁଠି ତାକୁ କ'ଣ କରୁଛନ୍ତି ନା ଜବରଦଖଲରେ ହେଇଗଲାଣି, କେଉଁଠି ପାଚେରୀ ନାହିଁ, ସେ ସେଥିରେ କେଉଁଠି ଘର ବି ନାହିଁ। ମାନେ ଲୋକମାନେ କ'ଣ କରୁଛନ୍ତି, ଯେଉଁ ଶବ ସତ୍କାର କରୁଛନ୍ତି, ତାଙ୍କ ମୁଣ୍ଡ ଉପରେ କୌଣସି କିଛି ଛାତ ନଥିବାରୁ ସେ ବର୍ଷା କାକରରେ ସେଟା କରୁଛନ୍ତି। କାରଣ ଏଇ ଆଧୁନିକ ଯୁଗରେ ସମସ୍ତେ ସ୍ୱାଧୀନ ହେଲେଣି, ସମସ୍ତେ ସ୍ୱାକ୍ଷରିତ ହେଲେଣି, ସମସ୍ତେ ସବୁ କଥା ଜାଣିବାକୁ ସୁଯୋଗ ପାଇଲେଣି। କିନ୍ତୁ ଏଥିରେ କିଛି ସୁଯୋଗ ଦେଉନାହାନ୍ତି ଯେ ଯେଉଁ ଯେଉଁ ଶ୍ମଶାନ ଅଛି, ସେ ଶ୍ମଶାନକୁ ତାକୁ ଠିକ୍ ଭାବେ ରକ୍ଷା ପାଇଁ ରକ୍ଷଣାବେକ୍ଷଣ ଆଉ ନାହିଁ। କେଉଁଠି ପାଣି ନାହିଁ, କେଉଁଠି ଲାଇଟ୍ ନାହିଁ, କେଉଁଠି କିଏ କାହାକୁ ତାକୁ ପଚାରୁନାହିଁ। କିନ୍ତୁ ଶେଷ ବେଳକୁ ଯେତେବେଳେ ଯାଆନ୍ତି, ସେଇ ସମୟରେ ଯେଉଁ 8 ଦିନ କି 10 ଦିନ ଶ୍ମଶାନ ସାଙ୍ଗରେ ସମ୍ପର୍କ, ଯେତେବେଳେ ଲୋକଟି ଚାଲିଯାଏ, ନିଜ ସତ୍ତା ହରାଇଥାଏ, ସେତେବେଳେ ସେ ଶ୍ମଶାନ କଥା ଟିକେ ନାକୁ ଭାବେ, ତାପରଠୁ ସେ ଭୁଲିଯାଏ। ତେଣୁ ଏ କଥା ବାରମ୍ବାର ରହିଛି। ତେଣୁ ଆମେ ସମସ୍ତଙ୍କୁ ସଜାଗ କରିବା ଦରକାର। ଆଜିର ଏଇ ଯେଉଁ ପବିତ୍ର ଦିନ ଆସୁଛି ଦୀପାବଳି ପାଇଁ, ଆମେ ଶ୍ମଶାନକୁ ପବିତ୍ରତାକୁ ବଢ଼େଇବା ଦରକାର। ସେଠି ଫୁଲ ଗଛ ଲଗାଇବା ଦରକାର, ସେଠି ପବିତ୍ରତାକୁ ବଢ଼େଇବା ଦରକାର। ତା ଚାରିପଟେ ପାଚେରୀ, ପାଣି, ଲାଇଟ୍ ଏସବୁର ବ୍ୟବସ୍ଥା କରିବା ଦରକାର। ଆ ଦ୍ୱାରା ଆମର ସମସ୍ତଙ୍କର ଉପକୃତ ହେବ। ତା ସହିତ ଆମର ଏଇ ଯେଉଁ ବଡ଼ ବଡ଼ିଆ ଡକାଯାଏ, ସେଇଦିନ କ'ଣ କରନ୍ତି ନା ପିତୃପୁରୁଷମାନେ ଆଗ ଆସନ୍ତି ଶ୍ମଶାନକି। ଶ୍ମଶାନରେ ସେମାନେ ସବୁ ରହନ୍ତି। ଯେତେବେଳେ ଯେଉଁ ଲୋକମାନେ ଥାଆନ୍ତି, ତାଙ୍କର ଜ୍ଞାତିମାନେ ଯେତେବେଳେ ସେ ତାଙ୍କୁ ଡାକନ୍ତି, ବଡ଼ ବଡ଼ିଆରେ ଡାକନ୍ତି, ସେମାନେ ସେଠିକି ଯାଆନ୍ତି। ପୁଣି ସେ ବଡ଼ ବଡ଼ିଆ ସରିଲା ପରେ ଯେତେବେଳେ ତାଙ୍କୁ କହିଯାଆନ୍ତି, ଆପଣ ଯାଆନ୍ତୁ ହାରି, ଆପଣ ଯେଉଁ ଜାଗାରେ ଆସୁଛୁ, ତେଣୁ ସେଇମାନେ ଯାଆନ୍ତି ହାରି ସେଇ ଶ୍ମଶାନକୁ। ଆଉ ତାପରେ ସେମାନେ ଲୀନ ହେଇଯାଆନ୍ତି। ଏଗୁଡ଼ା ବରାବର ରହିଛି। ତେବେ ଆମେ ସେଇ କଥାକୁ ଚିନ୍ତା କରିବା ଦରକାର। ଶ୍ମଶାନକୁ ଦୂର ଦୃଷ୍ଟି ଦେବା ଦରକାର। ସମସ୍ତଙ୍କର ଇଏ ନଜର ରହିଲେ ଆମ ଶ୍ମଶାନ ଠିକ୍ ରହିବ, ଆମ ପିତୃପୁରୁଷ ଠିକ୍ ରହିବେ, ଆମେ ମଧ୍ୟ ଶାନ୍ତି ପାଇବା। ତେଣୁ ଏ ଶାନ୍ତି ପାଇଁ ଏ କାମ କରିବା ନିହାତି ଦରକାର।